ଶଙ୍ଖା ସିନ୍ଦୁର କଥା କହିଲା। ଉଣେଇଶ ବର୍ଷ ପରେ ଘରକୁ ଫେରିଲେ ସ୍ୱାମୀ। ପରିବାରରେ ଆନନ୍ଦ କହିଲେ ନ ସରେ, ଆଉ ସ୍ତ୍ରୀ ସ୍ୱାମୀଙ୍କୁ ପାଇ ପୁଅ ଝିଅମାନେ ତାଙ୍କ ବାପାଙ୍କୁ ପାଇ ବେଶ ଖୁସି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ। ଉଣେଇଶ ବର୍ଷ ତଳର ଘଟଣା। କଟକିଆ ସାହି ଗ୍ରାମର କେଦାର ସେଠୀ ଏବଂ ସ୍ତ୍ରୀ ରୀନା ସେଠୀଙ୍କର ହସଖୁସିରେ ଲାଗିଲା ଗ୍ରହଣ। ହଠାତ୍ କେଦାର ସେଠୀ ନିଖୋଜ ହୋଇଯାଆନ୍ତି। କେତେ ଖୋଜାଖୋଜି କଲାପରେ ମଧ୍ୟ ଆଉ ମିଳନ୍ତିନି। ବିଭିନ୍ନ ଲୋକଙ୍କ ଟାହି ଟାପରା ଶୁଣି ବାପ ଘର ସେହି ଆଠଗଡ଼ ଅଞ୍ଚଳର ଡାଳଭାଗ ଗ୍ରାମରେ ଆଶ୍ରୟ ନିଅନ୍ତି ସ୍ତ୍ରୀ ରୀନା ସେଠୀ ଏବଂ ତାଙ୍କର ପୁଅ ଝିଅ। ମନ ଭିତରେ ଗୁମରି ଗୁମରି କାନ୍ଦନ୍ତି ରୀନା, ଆଉ ମନେ ମନେ ଠାକୁରକୁ ଡାକନ୍ତି। ପୁଅ ଝିଅ ପଚାରନ୍ତି, ମା ଆମ ବାପା କେବେ ଆସିବେ? ଏକଥା ଶୁଣି ରୀନାଙ୍କ କୋହ ଆଖିର ଲୁହ ଓଠରେ ପିଅନ୍ତି। କିନ୍ତୁ ରୀନାଙ୍କ ମନରେ ଅଗାଢ଼ ବିଶ୍ୱାସ, ମୋ ଶଙ୍ଖା ସିନ୍ଦୁର ସତ୍ୟ ଏବଂ ଦିନେ ଫେରିବ, ଯାହାକି ଉଣେଇଶ ବର୍ଷ ପରେ ଆଜି ପାଖରେ ପାଇ ଖୁସିରେ ଆଖିରେ ଲୁହ ବାହାରି ପଡ଼ୁଛି। ଆଉ ରୀନା କହୁଛନ୍ତି, ମୋ ସ୍ୱାମୀ ଫେରି ଆସିଛନ୍ତି, ମୋର ଆଉ କିଛି ଦରକାର ନାହିଁ, ଏଇଠି ମୋର ସ୍ୱର୍ଗ। ସ୍ୱାମୀ ଆମର ଯାଇଥିଲେ, ସେ ମାନେ ପିଲାମାନେ ଛୋଟ ଛୋଟ ଥିଲେ, ବହୁତ ଆମେ ତାଙ୍କୁ ଖୋଜାଖୋଜି କଲୁ, କେଉଁଠି ପାଇଲୁନୁ। ନ ପାଇବା ହେତୁ ନିରାଶ ହୋଇକି ରହିଲୁ, ଆଉ ଦୁଃଖ ସୁଖ ଆଦରିକି ଆମେ ଆମର ଉଣେଇଶ ବର୍ଷ ପରେ ମୋ ସ୍ୱାମୀ, ମୁଁ ଖୁବ ଖବର ପାଇଲି ମୋ ସ୍ୱାମୀ ବଞ୍ଚିଛନ୍ତି ବୋଲି। ସମସ୍ତେ ମୃତ ମାନେ ଭାବିଥିଲେ, କିନ୍ତୁ ମୁଁ ସବୁବେଳେ ମନରେ ବିଶ୍ୱାସ ରଖିଥିଲି ଯେ ମୋ ସ୍ୱାମୀ ବଞ୍ଚିଛନ୍ତି, ନିଶ୍ଚୟ ଆସିବେ। ବାପକୁ ଦେଖିକି ପିଲାମାନେ ବହୁତ ଖୁସି। ସେମିତି ତାଙ୍କ ମୁଣ୍ଡ ଖରାପ ଅଛି ଯେ ସେ ତଥାପି ମାନେ ପିଲାମାନଙ୍କୁ ସବୁ ଜାଣୁଛନ୍ତି। ବର୍ତ୍ତମାନ କେଦାର ସେଠୀଙ୍କ ବୟସ 56, ମୁଣ୍ଡ ଠିକ୍ସେ କାମ କରୁନାହିଁ, ମନେ ମନେ ଗୁଣୁଗୁଣୁ ହେଉଛନ୍ତି, କିନ୍ତୁ ପରିବାରକୁ ପାଖରେ ପାଇ ଖୁସି ବାରି ହୋଇପଡ଼ୁଛି। ବର୍ତ୍ତମାନ କେଦାର ଆସିବାର ଗୋଟିଏ ଦିନ ହୋଇଥିବାରୁ ଶ୍ୱଶୁର ଘରେ ସ୍ତ୍ରୀଙ୍କ ପାଖରେ ଅଛନ୍ତି। ଅନ୍ୟପଟେ ଦୀର୍ଘ 19 ବର୍ଷ ଧରି ରୀନାଙ୍କ ବାପା ଭାଇ ରୀନାଙ୍କ ଦାୟିତ୍ୱ ତୁଲାଉଛନ୍ତି। ସେହି 19 ବର୍ଷର ସଂଘର୍ଷ ଏବଂ ଲୋକଙ୍କ ଟାହିଟାପରା ଶୁଣି ଅସହ୍ୟ ହୋଇ ପଡ଼ିଥିବା ରୀନାଙ୍କ ବାପା ଆଜି ତାଙ୍କର ଜ୍ୱାଇଁଙ୍କୁ ପାଇ ଖୁସିରେ କାନ୍ଦି ପକାଉଛନ୍ତି ଏବଂ କହିଛନ୍ତି, ଜ୍ୱାଇଁଙ୍କୁ ଭୁବନେଶ୍ୱର ଅଞ୍ଚଳରୁ ଉଦ୍ଧାର କରିଛୁ, ଜ୍ୱାଇଁର ମାନସିକ ଅବସ୍ଥା ଠିକ୍ ନଥିବାରୁ କିଛି କହିପାରୁନାହାନ୍ତି, ଚିକିତ୍ସା କଲାପରେ ସବୁ କଥା ଜଣାପଡ଼ିବ। ବିଭାଘର ପରେ ଆମେ ଜାଣିଲୁ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଦୀର୍ଘ ଯୋଡ଼େ ପିଲା ହୋଇସାରିଲେ, ଦୁଇଟା ଝିଅ ଆଗ, 19 ବର୍ଷ ମୋ ପାଖରେ ଯେତିକି ଦୁଃଖେ ସୁଖେ ସେ ତ ରହିକି ପିଲା ଛୁଆଙ୍କୁ ନେଇକରି ମୁଁ ରଖିଛି। ତା'ପରେ ମୋ ନାତୁଣୀଟିକୁ ମୁଁ ବାହାର କଲି, ତେଣୁ ଆଜି ଯେତେବେଳେ ପାଇଛୁ ଆମ ପରିବାର ବନ୍ଧୁ ବାନ୍ଧବ ସମସ୍ତେ ବହୁତ ଖୁସି। ସମସ୍ତେ ଚିହ୍ନିଛନ୍ତି, ସାହି ପଡ଼ିଶା ବି ଚିହ୍ନିଛନ୍ତି, ଆମେ ବି ଚିହ୍ନିଛୁ, ସିଏ ବି ଜାଣିଛି ଯେ ମୋ ଝିଅ, ସିଏ ଖୋଜୁଛି ମୋ ଝିଅ। ବହୁତ ଖୁସି, ସେଇ 19 ବର୍ଷର ଖୁସି ଆଜି କହିଲେ ନଜରେ ମୋ ପରିବାର, ମୋ ପିଲାଛୁଆ, ମୋ ଭଉଣୀ ଏବଂ ତାର ପିଲାଛୁଆ, ମୋ ଭଉଣୀର ପିଲାଛୁଆ ସମସ୍ତେ ଆଜି ଖୁସି। ଭଉଣୀଙ୍କର ମାନସିକ ଅବସ୍ଥା ଟିକିଏ ଭଲ ନାହିଁ, ଆମେ ଡାକ୍ତର ପରାମର୍ଶ କରିବୁ, ଯେତେ ଦୂର ପାରୁ ସମ୍ଭବ ଆମେ ତାଙ୍କୁ ଠିକ୍ କରିବାକୁ ଚେଷ୍ଟା କରିବୁ। ମନରେ ଦୃଢ଼ ଆଶା ଏବଂ ବିଶ୍ୱାସ, ଯାହାକି 19 ବର୍ଷ ପରେ ରୀନା ସେଠୀଙ୍କ ଶଙ୍ଖା ସିନ୍ଦୁର ପୁଣି ଫେରି ଆସିଲା, ଯାହାକୁ ନେଇ ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚା ଏବଂ ଖୁସିର ଲହରୀ ଖେଳିଯାଇଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।